ବୁଝିଲ ଗଲା ତମ ଗାଁଟା ଆଜି ଖାଲି ମଟନ ମଟନ ବାସ୍ନା ହଉଛି ମ ତମ ଦେହଟା ଗନ୍ଧ ହଉଛି ମେର୍ଛା ମେର୍ଛା ସ୍ମେଲ ହଉଛି କହୁଛି ସେ ପରଫ୍ୟୁମ୍ ଟା ଟିକେ ପକେଇ ଦେଇକି ଆସ କଣ ସେମିତି ପଳେଇଲେ ତମଠାରୁ ଆମ ଗାଁର କୁକୁର ମାନେ ଭଲ ବାସୁଛନ୍ତି ହେଇ ବା ବଗ ଭାଇ ଆରେ ଭାଇ ତ ମୁଣ୍ଡିଆ କମାଉଛୁ ଆରେ ଆସ ଯିବା ବାବା ତମେ ଯାଅ ମୁଁ ପଛରେ ଯିବି ମାନେ ଓହୋ ଇଏ ବା ମୋ ଧରମ ଭାଇ ଆଙ୍କର ନା ଗୋଟେ ଶାଢୀ ଦୋକାନ ଅଛି ଚାଲ ଗୋଟେ ଶାଢୀ କିଣିଦେବି ହଉ ଚାଲ ଶୁଣ ତମେ ଘରକୁ ଯାଅ ମୁଁ ବଗ ଭାଇ ସହିତ ପଛରେ ଆସିବି ତମେ ଯାଅ ଯାଅ ଘରକୁ ଯାଅ ତମେ ଯାଅ ଘରକୁ ଯାଅ ପଛରେ ଯିବି ପାରା ପାରା କିଏ ଯଦି ଭାଙ୍ଗି ଦେଲା ତମ ହୃଦୟ ଆଉ ଗୋଟେ ନୂଆ ଧରିଟାରେ ନାରେ ହୁଅ ଆପଣ ତ ଏ ଗାଁରେ ନୁହନ୍ତି ମୁଁ ଏ ଗାଁର ଜୋଇଁ ଏ ଯୋଉ ଦୀନବନ୍ଧୁ ସେନାପତି ହଁ ତାଙ୍କର ଜୋଇଁ ମୁଁ ଦୀନବନ୍ଧୁ ସେନାପତି ଆଜ୍ଞା ମାନେ ଇଏ ଆମ ପାର ଘଇତା ଆଜ୍ଞା ପଚାରୁନ ମୁଁ କିଏ ଆଚ୍ଛା ହଁ ଆପଣ ମୁଁ ବା ତା ପୁଣା ଘଇତା ଏ ଯୋଉ ଦୀନବନ୍ଧୁ ସେନାପତି ନା ନା ପାରର ପୁଣା ଘଇତା ପୁରୁଣା ଘଇତା ମାନେ ପୁରୁଣା ଲଭର ହଁ ଲଭର ହଁ ଆଉ କାଇଁ ସେ ତ ମତେ କହିଛି ମୁଁ ଲଭ୍ ଫଭ୍ କିଛି ଜାଣିନି ପ୍ରେମ କିଛି ଜାଣିନି ମୁଁ ଟୋଟାଲ ଉପରେ ଲୋଟଣି ତାହେଲେ ତମେ କହୁଛ ମସକ କଲି ବୁଝିଲ ଭାଇ ଆଜି ଖାଇଥିବ ସେ କଣ କହିବ ମୁଁ ଖାଇଛି ବୋଲି କଣ ଖାଇଛି କଣ ଖାଇଛି ତମେ ଜାଣିପାରୁନ ହଁ ସେ କଥା ଛାଡ ଆଚ୍ଛା ମୋ ପାର କୁଆଡେ ଗଲା ସେ ବା ତା ଧରମ ଭାଇ ବଗ ସହିତ କୁଆଡେ ଗଲେ ବଗ ସାଙ୍ଗରେ ତମେ ତାକୁ ପଠେଇଦେଲା ନା ନା ସେ ଡେଇଁକି ପଳେଇଲା ସିଏ କଣ ଆଉ ଖାଇବ ସେ 3 ଦିନ ଯାଏ ଖାଇବନି ସେ ବଗ ତାକୁ ଭଲରେ ଖୁଆଇବ ସେ ବଗ ଦବ ତାକୁ ଭଲରେ ସିଏ ଚାକୁ ଆସିବ କାହିଁକି କାହିଁ କଣ ତା ବଗ ନେଇଯାଇଛି ବଗ ତାକୁ ଖାଇବାକୁ ଦବ ତାକୁ ଶାଢୀ ଦବ ଚୁଡ଼ି ଦବ ଛାଇଆ ଦବ ବିଲାଉ ଦବ ପୁଣି ଦବ ଯେତେ ଥର କହିବ ଆଉ ଦବ ପୁଣି ଏମିତି ଦେଇ ଚାଲିବ କିନ୍ତୁ ସେ ଶଳା ଏଇ ଥରକ ଦବ ଆଉ ତାକୁ ଜୀବନ ସାରା ଦବା ପାଇଁ ମୁଁ ଚାନ୍ସ ଦେବିନି ପାର ଗାଁକୁ ଆଇଛି ମାନେ ପାର ଦେବଦାସ ପାର ହଉଛି ମୋର ଆରେ ବାପା କହୁଥିଲା ଝିଅ ମୋର ସୁନା ମଣ୍ଡା ଦେଖିଲାକୁ ଧରମ ଭାଇ ରଖିଛି ଗଣ୍ଡା ଆଉ ଗଣ୍ଡା ଏ ଜୋଇଁ କଣ ଆଇଛି ପୁନେଇ ଖାଇବାକୁ ଧରମ ଭାଇ ତ ଗଲାଣି ପୁନେଇ ଖାଇବାକୁ ନାଇଁ 200 ଟଙ୍କାର ତେଲ ପକେଇଛି ମାନେ ମଟନଟା ଖାଇକି ଯିବି ତାପରେ ମୋର ଶାଢ଼ୀ ଅଛି ନା ତାକୁ ମାଗିବା ଦେଖିବା ସିଏ ଦବ ଚାଲ